ମାର୍କଣ୍ଡେୟ ପୁରାଣ ସୁରଥ ରାଜାର ପୂର୍ବଜନ୍ମ ବିବରଣୀ। ପୁନଶ୍ଚ ସୁରଥ ରାଜା ସିଦ୍ଧହସ୍ତ ହୋଇ ବିନୟେ ମାର୍କଣ୍ଡେୟଙ୍କୁ ବଚନ ଭାଷଇ କଥା ଗୋଟିଏ ମୁହିଁ ପୁଛିବି ଗୋସାଇଁ ସୁପ୍ରସନ୍ନେ ମୋତେ କହି ବାକତୋଷ ହୋଇ ମୋହର ଯେହି ପୁତ୍ର ଜନ୍ମ ନହିଲାକୁ ଅନେକ ସେବା କଲଇ ଈଶ୍ୱର ଦେବଙ୍କୁ କାଳେ ମହାଦେବ ମୋତେ ହୋଇଲେ ପ୍ରସନ୍ନ ଅନୁଗ୍ରହ କରି କଲେ ଏ ପୁତ୍ରକୁ ଦାନ ସେହି ପୁତ୍ର ଗୋଟି ମୋର ହୋଇଲା ବୈରୀ ମାରିବ ବୋଲି ବୋଇଲା ମନ୍ତ୍ରୀକୁ ହକାରି ପୁତ୍ର ବୋଲି ତାହାକୁ ମୁଁ ନ ବୋଇଲି କିଛି ବନସ୍ତକୁ ଅଇଲି ମୁଁ ରାଜଭାର୍ଯ୍ୟା ମୂର୍ଚ୍ଛି ଜାତିରେ ବୈଶ୍ୟ ମୁହିଁସୁ ରଥ ମୋର ନାମ ବିରଥ ନରପତିର ଅଟଇ ନନ୍ଦନ ଜୟଦ୍ରଥ ନାମେ ଯେହୁ ମୋହର ନନ୍ଦନ ତାହା ଯୋଗୁଁ ଅଇଲି ମୁଁ ଗହନ କାନନ ବନକୁ ମୁଁ ଅଇଲାରୁ ହୋଇଲି କାରଣ ଦର୍ଶନ ପାଇଲି ଯେଣୁ ତୁମ୍ଭର ଚରଣ ମହତ ପୁରୁଷ ଭେଟ ପାଇଲିଟି ଯହୁଁ ଏ ମୋହର ପୂର୍ବ କର୍ମ ଫଳିଲାଟି ତହୁଁ କେବଳ ତପରୁ ହୋଇ ଥିଲି ତହିଁ ରାଜା କେବଳ କୁକର୍ମେ ମୁହିଁ ରାଜ କଲି ତେଜା କେଉଁ ପାପ କର୍ମେ ପୁତ୍ର ହୋଇଲା ବୈରୀ ପୂର୍ବ ଦୋଷ ନଥିଲେ କି ହନ୍ତି ଏତେ ସରି କେବଳ ଶୁଭ କର୍ମ ମୋ ଥିଲା ପୁଣ କାହିଁ ଅଗମ୍ୟ ବନେ ତୁମ୍ଭଙ୍କୁ ଭେଟିଲି ଗୋସାଇଁ ତୁମ୍ଭ ମୁଖୁ ଏହି କଥା ଶୁଣିବାକୁ ମନ ଯେଣୁ ତୁମ୍ଭେ ଭୂତ ଭବିଷ୍ୟତ କଥା ଜାଣ କୃପା କରି ଏହା ମୋତେ କହ ବ୍ରହ୍ମଜ୍ୟୋତି ତୁମ୍ଭ ମୁଖ ଶୁଣିଲେ ମୁଁ ହୋଇବି ତୃପତି ମାରକଣ୍ଡ ବୋଇଲେ ହୋ ଶୁଣ ମହାରଥା ଯାହା ପୁଚ୍ଛା କଲୁ ଏବେ କହିବା ସେ କଥା ଆମ୍ଭେ ଯେ କହିବା ତୋର ପୁତ୍ର ଜନ୍ମ ବାଣୀ ତୁ ପୁଣି ମନେ ଅନ୍ତର ଧରୁ ତାହା ଶୁଣି ଲୋକେ ବୋଲନ୍ତି ପଣ୍ଡିତ କଥା ହୁଏ ସତ ଅନେକ ପାତକ କଲେ ପୁଣ୍ୟ ହୁଏ ହତ ଯେଣୁ କରି ତୋତେ ମୁହିଁ କରୁଅଛି ପୁଛା ପୁରାଣ କଥାକୁ ତୁହି ଯେବେ ବୋଲୁ ମିଥ୍ୟା ନୃପତି ବୋଇଲେ ମୋର ଦେହେ ଜ୍ଞାନ ଥାଉ ଈଶ୍ୱର ବଚନ ମିଥ୍ୟା କରିବି ମୁଁ କାହୁଁ ଆହୁରି କଥାଏ ମୁହିଁ କହଇ ଗୋସାଇଁ ନ ବୁଝି ପୁଛିଲେ କହୁଥିବି ତ ସହଇ ଏହା ତହୁଁ ଅନ୍ୟ ଯେବେ ଧରିବି ଅନ୍ତର ବହୁ ପାପ ପାଇବି ମୁଁ ପୁଣ୍ୟ ଜୀବ ମୋର ଏ ମୋହର ସତ୍ୟ ତିନି ବାର କଲି ସତ୍ୟ କହ ମହାମୁନି ମୋର ପୂର୍ବର ବୃତ୍ତାନ୍ତ ମୁନି ବୋଇଲେ ହେ ରାଜା ଶୁଣ ଏକ ଚିତ୍ତେ ଅନେକ କାଳର କଥା ସତ୍ୟ ଯୁଗନ୍ତେ ଶିବ ପୁରାଣରେ ଶୁଣି ଅଛି ଏହୁ ବାଣୀ ଶ୍ରବଣେ ଶୁଣନ୍ତେ ତରି ଯାନ୍ତି ଭବୁ ପ୍ରାଣୀ ଅନେକ ଜନ୍ମର ପାପ ହୁଅଇ ଧ୍ୱଂସନ
ସେ କଥାକୁ ଏକ ମନେ ଶୁଣ ହେ ରାଜନ। ସତ୍ୟ ଯୁଗେ ମାଘ ମାସ ଶୁକ୍ଳ ତ୍ରୟୋଦଶୀ, ସେଦିନ କୈଳାସ ଭୁବନରେ ବିଜେ କାଶୀ। ପାଦଗାମୀ ହୋଇଗଲେ କଟାର ହସ୍ତରେ, ସ୍ନାନ ନିମନ୍ତେ ପଶିଲେ ଗଙ୍ଗା ନଦିନୀରେ। ମୁକ୍ତାବତୀ ବୋଲି ତହୁଁ ଥିଲା ଘାଟ ଗୋଟି, ଆକାଶରୁ ଗଙ୍ଗା ନୀର ବହୁଅଛି ଫୁଟି। ହେ ମାଙ୍ଗ ନାମେଣ ତହିଁ ବିଜୟ ଈଶ୍ୱର, ସେ ଶମ୍ଭୁ ନିକଟେ ଗଙ୍ଗା ବହେ ତିନି ଧାର। ତେଣୁ ଗଙ୍ଗାଧର ନାମ ବୋଲନ୍ତି ଯେ ବାକାଶୀ, ପ୍ରତିମା ରୂପରେ ତହିଁ ସଦା ଛନ୍ତି ବସି। ଗଙ୍ଗା ଯେ ଯମୁନା ଆଉ ସରସ୍ୱତୀ ତିନି, ପୂର୍ବ ଉତ୍ତର ଆବର ଦକ୍ଷିଣ ବାହିନୀ। ଏହାଙ୍କ ମଧ୍ୟରେ ଶ୍ରେଷ୍ଠ ମୁକ୍ତାବତୀ ତୀର୍ଥ, ସର୍ବଦା ତହିଁରେ ସ୍ନାନ କରେ ପୁରୁହୂତ। ଗଙ୍ଗାଧରଙ୍କୁ ସେ ନୀତି ଦର୍ଶନ କରେ, ସୁରପତି ବୋଲାଏ ସେ ଦେବଙ୍କ ସଭାରେ। ସେ ତୀର୍ଥର ମହିମା ଯେ ଏ ସନକ ଗତି, ସାମାନ୍ୟ ଲୋକ ନ ଯାନ୍ତି ସେ ତୀର୍ଥର କତି। ସେ ତୀର୍ଥର ଆୟତନ ଯୋଜନ ପର୍ଯ୍ୟନ୍ତେ, ନ ଯାନ୍ତି କେ ଜୀବଜନ୍ତୁ ସ୍ନାନର ନିମନ୍ତେ। ଗଙ୍ଗାଧର ଦେବତାଙ୍କୁ କଷ୍ଟ ହେବ ବୋଲି, ତୀର୍ଥଗାମୀ ଲୋକଙ୍କୁ ସେ ନ ଦିଅନ୍ତି ବାଲି। ଇନ୍ଦ୍ରମାନ୍ୟ କରଇ ଯେ ତହିଁର ଲୋକଙ୍କୁ, ନ ମାନିବେ କେଉଁ ଭଳି ଲୋକ ସେ ତୀର୍ଥକୁ। ମଧ୍ୟ ଭଳି ଲୋକେ ତହିଁ ନ ପାରନ୍ତି ଗମି, ସ୍ୱର୍ଗ ମଞ୍ଚପୁର ମଧ୍ୟେ ଦୁର୍ଲଭ ସେ ଭୂମି। ବରଷକେ ତହିଁ ଥରେ ଆସନ୍ତି ଈଶ୍ୱର, ମକର ଶୁକ୍ଳ ତ୍ରୟୋଦଶୀ ସେ ଦିନର। ସେହି ମୁକ୍ତାବତୀ ତୀର୍ଥ ଜଳେ କରି ସ୍ନାନ, ଆପଣା ରୂପକୁ ସେ ଯେ କରନ୍ତି ଦର୍ଶନ। ଗଙ୍ଗାଧର ରୂପକୁ ସେ ଦେଖନ୍ତି ଧୂର୍ଜଟି, କୈଳାସପୁରକୁ ସେ ଯାଆନ୍ତି ଲେଉଟି। ଏହିପରି ସେହି ଦେଶେ ଦେବଦେବ କାଶୀ, ଦିନେ ମୁକ୍ତାବତୀ ତୀର୍ଥେ ସ୍ନାନ କଲେ ଆସି। ନଦୀ କୂଳରେ ଥୋଇଲେ ଯେ ଆୟୁଧମାନ, ଦଣ୍ଡକମଣ୍ଡଳ ଆଦି ଉତ୍ତରୀ ବିଧାନ। କୁଶ ବିଡ଼ି ଗୋଟି ଯତ୍ନେ ଥୋଇ ତାର ପାଶେ, ନଦୀରେ ପଶିଲେ ସ୍ନାନ କରିବାର ଆସେ। ସ୍ନାନ ସନ୍ଧ୍ୟାଦି ସାରି ଦେବ ପଶୁପତି, ଦେବତା ପିତୃଗଣଙ୍କୁ ଜଳଦାନ ଦିଅନ୍ତି। ଏମନ୍ତ ସମୟେ ତହିଁ ସୁରଭିନନ୍ଦିନୀ, ଗଙ୍ଗା କୂଳରେ ମିଳିଲା ସଙ୍ଗେ ବତ୍ସା ଘେନି। ଗୋମାତ ନାତୁଣୀ ସେହୁ ନାମ ତା କପିଳା, ସଙ୍ଗତେ ବତ୍ସା ଗୋଟିଏ ଅଛଇ ବଉଳା। ନଦୀ କୂଳରେ ଚରନ୍ତି ସେହି ମାଝିଅ, କୋମଳ ତୃଣ ଭକ୍ଷିଣ ସୁସ୍ଥ କଲେ କାୟ। ମାତା ପଛେ ପଛେ ଚରୁ ଥିଲା ଯେ ବଉଳା, ଈଶ୍ୱରଙ୍କ କୁଶ ବିଡ଼ା ଦୂରରୁ ଦେଖିଲା। ମାତାର ତରଜୁ ନାହିଁ ପଛ କତି ଗଲା, ଈଶ୍ୱରଙ୍କ କୁଶ ବିଡ଼ା ସେ ଯାଇ ଖାଇଲା। ଗଗନେ ଥାଇ ଦେଖିଲା ତାହା ବିଶ୍ୱାବସୁ, ପ୍ରଭାତ ସମୟେ ମେରୁ
ବୁଡ଼ି ଆସୁ ଆସୁ ଗନ୍ଧର୍ବ ବିଚାରିଲାଏ ଈଶ୍ୱରଙ୍କ କୁଶ। ନ ଜାଣି ବଉଳା ଧେନୁ ଏହା କଲା ଗ୍ରାସ। ଦେଖିଲଇଁ ନ କହିବି ଏହା ମୁଁ କେମନ୍ତେ, ଈଶ୍ୱର ଜାଣିଲେ କୋପ କରିବେ ତ ମତେ। କତିକି ମୁଁ ଯାଇ ଅବା ଦିଅନ୍ତି ଘଉଡ଼ାଇ, ସେ ତୀର୍ଥକୁ ଯିବା ଭଳି ନୁହଁଇ ତ ମୁହିଁ। ଆବର ଏ ଅପରାଧ ମୋହର ଦେଖନ୍ତେ, ଈଶ୍ୱରଙ୍କ ଦ୍ରବ୍ୟ ନାଶ ହୋଇବ କେମନ୍ତେ। ଏମନ୍ତ ବିଚାରି ସେହି ଗନ୍ଧର୍ବ ଈଶ୍ୱର, ଡାକିଲେ ଶୂନ୍ୟରେ ହର ଅବଧାନ କର। ନଦୀ କୂଳରେ ଥୋଇଣ ଥିଲ ଯେଉଁ କୁଶ, କପିଳାର ନନ୍ଦିନୀ ଯେ ତାହା କଲା ଗ୍ରାସ। ସ୍ୱଭାବେ ବାଳୁତ ଗୋରୁ ଜାତ ବୁଦ୍ଧି ନଷ୍ଟ, ନ ଜାଣି ତୁମ୍ଭର ଦ୍ରବ୍ୟ କରିଲା ଉଚ୍ଚିଷ୍ଟ। କୂଳକୁ ଚାହିଁଲେ ଶୁଣି କରି ବିଶ୍ୱାସ, ଦେଖିଲେ କ ବଉଳା ଯେ ଖାଉଅଛି କୁଶ। ତାହା ଦେଖି ସଦାଶିବ ଗଲେ ଅତି ଖର, କୁଶ ନ ଦେଖି ମନରେ କୋପ ଗୁରୁତର। ଦେଖୁ ଦେଖୁ ଶରୀରରେ କୋପ ଗଲା ବ୍ୟାପୀ, ଭୈରବ ରୂପ ଧାରଣ କଲେ ବିଶ୍ୱରୂପୀ। ଗୋବତ୍ସାକୁ ଚାହିଁ ହର କୋପେ ପରଚଣ୍ଡ, କୁଠାର ଘେନିଣ କାଟି ଲେକ ତାର ମୁଣ୍ଡ। କୁଠାର ପ୍ରହାରେ ଛିଡ଼ି ଲାକ ତାର ଶିର, ତାହା ଦେଖି ଦିଗପାଳ ହୋଇଲେ କାତର। ବୋଇଲେ ଅର୍ଜିଲେ ମହା ପାପ ବିଶ୍ୱାସ, ମହାଜ୍ଞାନୀ ହୋଇ ଏବେ ଜ୍ଞାନ କଲେ ଧ୍ୱଂସ। କେତେକ ଦୋଷକୁ ଶିବ କଲେ ଏଡ଼େ ତମ, କ୍ଷଣକରେ ନାଶ କଲେ ବହୁ କାଳ ଧର୍ମ। ଏତେ ବୋଲି ଦେବଲୋକେ ଊର୍ଦ୍ଧ୍ୱକୁ ଚାହିଁଲେ, ଗୋବିନ୍ଦ ସୁମରିବେନି କନେ କର ଦେଲେ। ଈଶ୍ୱର ଅଙ୍ଗରେ ବାସ କଲା ପାପ ରାଶି, ଛିଡ଼ିଲା ଗୋମୁଣ୍ଡ କଣେ ଲାଗିଲା କଆସି। ତାହା ଦେଖି ବିଶ୍ୱନାଥ ହୋଇଲେ ତରସ୍ତ, ବିମୁଖ ହୋଇଣ କରୁ ଛାଡ଼ନ୍ତି ସାକ୍ଷାତ। କେବେ ହେଁ ଛାଡ଼ିଣ ତଳେ ନ ପଡ଼ିଲା ମୁଣ୍ଡ, ଚୁମ୍ବକ ପଥରେ ଯେହ୍ନେ ଲାଗେ ଲୁହା ଖଣ୍ଡ। ନଦୀ ଜଳ ସିନ୍ଧୁ ଜଳ ନୁହେଁ ଯେହ୍ନେ ବାରି, ଈଶ୍ୱରଙ୍କ କରେ ମୁଣ୍ଡ ତେହ୍ନେ ଅଛି ଧରି। ଜଳ କୁମ୍ଭ ମଧ୍ୟେ ଯେହ୍ନେ ଦିଶଇ ବଦନ, କରକୁ ଅନାଇ ଦେଲେ ଦିଶେ ମୁଣ୍ଡ ଚିହ୍ନ। ମୁକୁରେ ଦିଶଇ ଯେହ୍ନେ ବଦନ ମଣ୍ଡଳ, ତେସନେ ଦେଖି ଈଶ୍ୱର ମନରେ ବିକଳ। ବୋଇଲେ ମୁଁ ଅର୍ଜିଲି ତ ଘୋର ମହାତପ, ଅଳପ କଥାକୁ ମୁଁ ଯେ କଲି ବହୁ କୋପ। ଗୋହତ୍ୟା ଅର୍ଜିଲି ସବୁ ସହିଲା ସୁକୃତ, କାହାକୁ କହିବି ମୋର ଆପଣାର କୃତ୍ୟ। ଏମନ୍ତ ବିଚାର କରି ଈଶ୍ୱର ବିମନ, କପିଳାସ ସନ୍ନିଧକୁ ଗଲେ କବହନ। କପିଳା ମୁଖକୁ ଚାହିଁ ବୋଲନ୍ତି ଈଶ୍ୱର, ଭୋମା ତମୁ ଦ୍ରୋହର ଜିଲି ତୁମ୍ଭ ଠାର।
ନ ଜାଣିଣ ତୁମ୍ଭଠାରେ ଅରଜିଲି ଦୋଷ। ତୁହି ପୁଣ୍ୟବନ୍ତ ପ୍ରାଣୀ ନ ଧରମ ଦୋଷ। ଏ ତୋହର ନନ୍ଦିନୀ କି ସ୍ୱହସ୍ତେ ମାଇଲି। ଗୋରୁ ହତ୍ୟା ସ୍ତ୍ରୀ ହତ୍ୟା ବ୍ରହ୍ମ ହତ୍ୟା କଲି। ଏ ତିନି ପାପରୁ ମୁହିଁ ତରିବି କେମନ୍ତେ। ତୁ କୋପନ କର ଫଳ ଫଳିଲାଣି ମୋତେ। ଦେଖ ମାତା ମୋର କରେ ଲାଗିଛି ତାସିର। ଏଥକୁ ଭୋମାତ ଯାହା ପ୍ରତିକାର କର। ଦ୍ରୋହ କଲି ତୋଠାରେ ମୁଁ ରକ୍ଷା କର ମୋତେ। ମୁହିଁ ମହାଦେବ ପ୍ରତି କାର କର ଚିତ୍ତେ। କପିଳା ବୋଇଲା ତୁମ୍ଭେ ଶୁଣ ତ୍ରିଲୋଚନ। ଏ ମୋହର ନନ୍ଦିନୀକୁ କଲ ଯେ ନିଧନ। ଗୋରୁ ହତ୍ୟା କଲେ ଯେତେ ପାତକ ହୁଅଇ। ତୁମ୍ଭେ କି ନ ଜାଣ ମୁହିଁ କିସ କହିବଇ। କିଞ୍ଚିତ ଦୋଷରେ କଲା ମୋ ଝିଅକୁ ନାଶ। କାର୍ପୁଣ୍ୟ ନହିଲେ ସାପ ଦିଅନ୍ତି ଅବଶ୍ୟ। ଦୋଷ କରି ପୁଣି ଯେବେ ମାଗିଲ କାରଣ। ପାପ ଖଣ୍ଡିବାର ତେବେ ମୋହରି ବିଧାନ। ଈଶ୍ୱର ହୋଇଣ ତୁମ୍ଭେ ଅଗତି କି ଗଲ। ଜ୍ଞାନବନ୍ତ ହୋଇ ଗୋରୁ ହତ୍ୟା ପାପ କଲ। ଇତର ଜନ ଯେବେ ପାପ କରିଥାନ୍ତା। କଳ୍ପେ ପରିଜନ୍ତେ ସେ କି ସୁଗତି ପାନ୍ତା। ତୁମ୍ଭେ ମହାଦେବ ଯେଣୁ ଦେବଙ୍କର ଇଷ୍ଟ। ପାପ କ୍ଷୟ ଯିବ ତୁମ୍ଭେ ସହିଲେ କଷ୍ଟ। ଯତି ବେଶ ହୋଇ ଯେବେ ବୁଲିବ ସୁତୀର୍ଥ। ତେବେ ପାପ ମୁକ୍ତ ହେବ ଆହେ ବିଶ୍ୱନାଥ। ଯେ ବଣ ଗୋମୁଣ୍ଡ ଲାଗି ଅଛି ତୁମ୍ଭ କରେ। ଧରିବ ଭୈରବ ମୂର୍ତ୍ତି ତୁମ୍ଭେ ପକ୍ଷ କରେ। ଏ ମୋହର ନନ୍ଦିନୀର ହାଡ଼ ଖଣ୍ଡ ଚାରି। ଗଳାରେ ପକାଇଥିବ ହାର ପ୍ରାୟ କରି। ଗୋମୟର ଭସ୍ମ ଅଙ୍ଗେ ବଳୁଥିବ ନୀତି। ଗୋମୟର ସପାନରେ ହୋଇବ ତୃପତି। ଲକ୍ଷେ ତୀର୍ଥରେ ବୁଲୁଥିବ ରାତ୍ର ଦିନ। ଏକଇ ତୀର୍ଥରେ ନ ରହିବ ବେନିଦିନ। ନୀତି ନୀତି ତ୍ରିସନ୍ଧ୍ୟାରେ କରୁଥିବ ସ୍ନାନ। ନ ପାରିଲେ ବିଶ୍ରାମିବ ଗୋଷ୍ଠ ସନ୍ନିଧାନ। ଗୋହତ୍ୟା ମୋଚନକାରୀ ଗୋବିନ୍ଦ ନାମଟି। ରାତ୍ର ଦିନ ଜପୁଥିବ ସେ ନାମ ଧୈର୍ଯ୍ୟଟି। ଏମନ୍ତେ 13 ବରଷ ବୁଲି ଲକ୍ଷେ ତୀର୍ଥ। ଶ୍ରୀ ପୁରୁଷୋତ୍ତମକୁ ଯେ ଯିବ ବିଶ୍ୱନାଥ। ଜମ୍ବୁ ଦ୍ୱୀପର ଦକ୍ଷିଣ ମହାସିନ୍ଧୁ ତଟ। ଉତ୍ତର ପାରୁ ସେ ଅଛି କଳ୍ପ ନାମେ ବଟ। ନୀଳଗିରି ନାମେ ଏକ ତହିଁ ଗିରି ଶୋଭା। ସେଠାବରେ ପ୍ରକାଶଇ ନାରାୟଣ ପ୍ରଭା। ନରମାନଙ୍କର ପାପ ନିବାରିବା ଅର୍ଥେ। ବିଜୟ ସର୍ବଦା ନୀଳାଚଳେ ଜଗନ୍ନାଥେ। ନରକ ଯାତନା ନିସ୍ତା ଋଣ ଭାବଗ୍ରାହୀ। ଦର୍ଶନ ମାତ୍ରକେ ସର୍ବ ପାପ ଦିଏ ଦହି। ତୁମ୍ଭେ ଯାଇ ସେ ବିଷ୍ଣୁଙ୍କୁ ଦର୍ଶନ କଲେ। ଗୋହତ୍ୟା ପାପ ଖଣ୍ଡିବ ଅଙ୍ଗରୁ ଯେ ଭଲେ। କିଛି ନ ବିଚାରି ସେହି କ୍ଷେତ୍ର ପରେ ଯାଅ।
ଜଗନ୍ନାଥଙ୍କ ଦର୍ଶନେ ଦୁରିତ ଛଡ଼ାଅ। ପ୍ରସନ୍ନେ ତୁମ୍ଭଙ୍କୁ ଏହା କହିଲି ସୁଗତି। ମୁଁ ଯାହା ମାଗିବି ତାହା ଦେବ ପଶୁପତି। ଈଶ୍ୱର ବୋଇଲେ ମାତ ମାଗିବୁ ତୁ ଯାହା। ସତ୍ୟ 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 ହାଦେ ଦେବଇ ମୁଁ ତାହା। କପିଳା ବୋଇଲା ତୁମ୍ଭେ କଲ ଏବେ ସତ୍ୟ। ଏ ମୋହର ନନ୍ଦିନୀ କି କରିଅଛ ହତ। ବହିବୁ ଏହାର ହାଡ଼ ମୁଣ୍ଡେ ଅଙ୍ଗେ ତୁହି। ପାପ କ୍ଷୟ ଗଲେ ମଧ୍ୟ ନ ପକାଅ କାହିଁ। ସର୍ବଦା ତୁମ୍ଭର କରି ଥିବ ମୋ ନନ୍ଦିନୀ। ଏହି ବର ମୋତେ ଆଜ୍ଞା ହେଉ ବ୍ରହ୍ମଜ୍ଞାନୀ। ତୁମ୍ଭ କରେ ଲାଗିଥିବ ଯଦ୍ୟପି ସେ ଶିର। ତେବେ କେହି ଗୋରୁଙ୍କୁ ନ କରିବେ ସଂହାର। ସମ୍ମତି ହୋଇ କହିବେ ଈଶ୍ୱର ଦେବତା। ମୋ କଷ୍ଟ ଦେଖି କେହି ନ କରିବେ ଗୋହତ୍ୟା। ଏତେ ଭୋମାତ ମୁଁ ଯାଉଅଛି ତପ କରି। ଏତେ ବୋଲିଣ ସୁସୁର ଗଲେ ତୀର୍ଥ ଫେରି। ନନ୍ଦିନୀ ବିହୁନେ କପିଳାର ମନ ଦୁଃଖେ। କୋପେଣ ଚାହିଁଲେ ସେହି ବିଶ୍ୱାବସୁ ମୁଖ। ବୋଇଲେ ଚଣ୍ଡାଳ ଆରେ ବୁଦ୍ଧି ତୋର ନଷ୍ଟ। ଈଶ୍ୱରଙ୍କ ହସ୍ତେ ମୋତେ ଦେଲୁ ଝିଅ କଷ୍ଟ। ପର ପଦାର୍ଥ ଯଦ୍ୟପି ପର କଲା ନାଶ। ଦ୍ରଷ୍ଟାର କି ଦୋଷ ତେଣୁ ତୋର ଗଲା କିସ। ଗୋରୁଙ୍କ ପ୍ରାସ ଭାଙ୍ଗିଲେ ଯେତେ ପାପ ଥାଇ। ଏଥିର ଜ୍ଞାନ କି ତୋର ମନେ ନ ପଡ଼ଇ। ନିଶ୍ଚୟ ଜ୍ଞାନ ତୋହର ହୋଇଲା କଧ୍ୱଂସ। ତୋହର ହେତୁ ନନ୍ଦିନୀ ମୋର ଗଲା ନାଶ। ତୁ ଯେବେ ନ ଦେଇଥାନ୍ତୁ ଈଶ୍ୱରଙ୍କୁ କହି। ଏମନ୍ତ ନୀତି କଥା କରନ୍ତେ କିମ୍ପାଇଁ। ସେ ପାପ ଉଦ୍ଯୋଗେ ତୁହି ହୋଇଲୁ କାରେଣୀ। ଗନ୍ଧର୍ବ ହୋଇଣ ହେଲ ମତ ଗର୍ବ ପ୍ରାଣୀ। ମତ ଗର୍ବେ ଜେଣୁର ଜିଲୁ ମହାପାପ। ମୋଠାରେ ତ ଦ୍ରୋହ କଲୁ ଘେନ ମୋର ସାପ। ଦେବତା ହୋଇଣ ତୁଜେ ହୋଇଲୁ ଅଜ୍ଞାନ। ମାନବ ଦେହରେ ତୁହି ମର୍ତ୍ତେ ହୁଅ ଜନ୍ମ। ମୋତେ ଯେଣୁ ସୁତି କଷ୍ଟ ଦେଲୁ ତୁ ଅଜ୍ଞାନେ। ପୁତ୍ର ଦୁହିତା ନହିବ ତୋର ବିଦ୍ୟମାନେ। ବହୁ କଷ୍ଟରେ ଦେଖିବୁ ଏକ ପୁତ୍ର ମୁଖ। ବୃଦ୍ଧ ସମୟେ ସେ ପୁତ୍ର ଦେବ ପୁଣି ଦୁଃଖ। ଗୋହତ୍ୟା ଦୋଷରୁ ତୁହି ହେବୁ ବନଚାରୀ। ତୀର୍ଥ କନ୍ଦରେ ବୁଲିବୁ ସର୍ବପରିହରି। ମାନବ ଦେହ ବହିଣ ପାଇବୁ ଅବସ୍ଥା। ଏ ମୋହର ବଚନ ଯେ ନହିବ ଅନ୍ୟଥା। ଶୁଣି ବିଶ୍ୱାବସୁ ମହା ଭୟ କଲା ଚିତେ। ବୋଇଲା ଭୋମାତ ମୋରେ କୋପ କଲ ଏତେ। ଦ୍ରୋହ କଲା କେହୁ କରୁ କାହାକୁ ତୁ ତମ। ବିବେକୀ ଲୋକଙ୍କର କି ଏ ସନକ ଧର୍ମ। ଚୋରି କଲା ଲୋକ ଦ୍ରବ୍ୟ ନେଇ ପଳାଇଲା। ଦେଖିଲା ଲୋକ କି ସେହୁ ମହାପାପ କଲା। ନନ୍ଦିନୀ ଖାଇଲା ପୁଣି ଈଶ୍ୱରଙ୍କ କୁଶ। ସେହି ଦୋଷେ ଈଶ୍ୱର ଯେ ତାକୁ କଲେ ନାଶ।
ମୋ ଦୋଷ ଏତିକି ଈଶ୍ୱରଙ୍କୁ କହିଦେଲି। ଏଡ଼େକ ଜ୍ଞାନୀ ସେହୁ ଜାଣି ତ ନଥିଲି। ଏଥକୁ ପାପ ଯଦ୍ୟପି ମୋହର ହୋଇଲା, କାହାକୁ କହିବି ସେ ମୋ କର୍ମେ ଲେଖା ଥିଲା। ସୁପଥ ବୋଲିଣ ଚାଲି ଜାନ୍ତେ ଆଖି ବୁଜି, ଟୋପରେ ପଡ଼ିଲେ ମୁହିଁ ପହଣ୍ଡ ନ ହେଜି। ଏଥକୁ କାରଣ ଏବେ କର ଆଗମାତ, ଦୁଃସହ ପାପରୁ ଯେହ୍ନେ ହୋଇବି ମୁକ୍ତ। ଦେବ ଦେହ ଛାଡ଼ି ହେବି ମର୍ତ୍ତ୍ୟପୁରେ ଜାତ, ପଡ଼ିଲେ ତ ମାୟା ମୋହେ ହେବ ଜ୍ଞାନ ହତ। ଏ ଜନ୍ମ କଥାକୁ ନିକି ସେ ଜନ୍ମେ ଜାଣିବି, କହ କେମନ୍ତେ ଭବ ସାଗର ଉତ୍ତରିବି। ଆବର ବୋଇଲୁ ପୁଣି ନୋହିବ ତ ପୁତ୍ର, ପୁତ୍ର ନୋହିଲେ ରହିବ କେହ୍ନେ କୁଳ ଗୋତ୍ର। ସନ୍ତାନ ନ ରହିଲେ ତ ଜଣେ ନ ତରନ୍ତି, ଏଥକୁ ସିନା ମୋହର ହେଉଅଛି ଭ୍ରାନ୍ତି। ଅଳପ ଦୋଷକୁ କଲ ବହୁତ ଯେ କୋହ, ଦୁଃସହ ପାପକୁ ଏବେ ସଦଗତି କହ। ଦୋଷକୁ ତ ସାପ ଦେଲୁ ଭକ୍ତି ଏତେ ଘେନ, କାରଣ କହ ଗୋ ମତେ ହୋଇଣ ପ୍ରସନ୍ନ। ତୋ କତିକି ଯିବା ପାଇଁ ଭାଜନ ନୁହଁଇ, ବିନୟ ଭକତି ମୋର ଘେନ ମହାମାଇ। ଦୁରାପଦ କଷ୍ଟୁ ମୋତେ ପ୍ରତିକାର କର, ଏତେ ବୋଲିଣ ଗନ୍ଧର୍ବ ଶିରେ ଦେଲା କର। ଗନ୍ଧର୍ବ ବିନୟ ଭାବ ଦେଖିଣ କପିଳା, ପ୍ରସନ୍ନ ହୋଇଣ ତାକୁ ବଚନ କହିଲା। ବୋଇଲା କବି ଶ୍ୱାବସୁ ଶୁଣ ଆମ୍ଭବାଣୀ, ନ ଜାଣି ତୁ ଦୋଷ କଲୁ ଜ୍ଞାନବନ୍ତ ପ୍ରାଣୀ। ଆମ୍ଭେ ତ ନ ଜାଣି ମଧ୍ୟ ଦେଲୁ ତୋତେ ସାପ, ଦୁହିତା ନାଶ ଯିବାରୁ ହେଲା ବଡ଼ କୋପ। ଯାହା ବୋଇଲୁ ସେ କଥା ଅନ୍ୟଥା ନହିବ, ଅବଶ୍ୟ ତନର ଦେହ ବହିବୁ ଗନ୍ଧର୍ବ। ଏବେ ସମୟ ତୁହି ଏହି ଦେହେ ଥିବୁ, ଦ୍ୱାପର ଯୁଗର ଅନ୍ତେ ମର୍ତ୍ତ୍ୟରେ ଜନ୍ମିବୁ। ମାନବ ଶରୀର ତୁହି ବହିବୁ ସୟଳେ, ବୈଶ୍ୟ ଜାତିରେ ବିରଥ ନୃପତିର କୋଳେ। ଏ ତୋହର ନାମ ତହିଁ ହୋଇବ ସୁରଥ, ଏକାଙ୍ଗ ପୃଥ୍ୱୀରେ ତୁହି ହେବୁ ନରନାଥ। ବୃଦ୍ଧ ସମୟରେ ତୋର ହେବ ଏକ ପୁତ୍ର, ତେବେ ତ ରହିବ ଜାଣ ତୋର କୁଳ ଗୋତ୍ର। ଗୋହତ୍ୟା ଦୋଷରୁ ପୁଣି ଏ ମୋହର ସାପୁ, ଏକ ଗୋଟି ପୁତ୍ର ଜାତ ହେବ ତୋର ତପୁ। ଦୁଷ୍ଟ ଭାବେ ସେହୁ ତୋର ସମ୍ପଦ ହରିବ, ତୋତେ ଘଉଡ଼ାଇ ଦେଇ ନୃପତି ହୋଇବ। ତୁହି ସେହି କଷଣରେ ଯିବୁ ଘୋର ବନ, କରିବୁ ତୁ ସିଦ୍ଧେଶ୍ୱରୀ ଦେବୀଙ୍କ ଦର୍ଶନ। ସେହି ଦେବୀ ତୋତେ ଯହୁଁ କରିବେ ସୁଦୟା, ତାର ପ୍ରସନ୍ନେ ଫିଟିବ ତୋର ମୋହମାୟା। ସେହି ଆଜ୍ଞା ଦେବେ ତୋତେ ବିପିନକୁ ଯାଅ, ମାରକଣ୍ଡ ଋଷିଙ୍କୁ ତୁ ଶୀଘ୍ର ଭେଟ ପାଅ।
ସେ ଦେବୀର ଆଜ୍ଞାରେ ତୁ ଯିବୁ ଘୋର ବନେ, ଦେଖିବୁ ମାର କଣ୍ଡଙ୍କୁ ତାମ୍ରଗିନି ବନେ। ସେହି ମହାଋଷି ତୋତେ ହୋଇବେ ପ୍ରସନ୍ନ, ତାହାଙ୍କ ଦର୍ଶନେ ପାପ କରିବୁ ଖଣ୍ଡନ। ସେ ମହାଋଷି କହିବେ ତୋର ପୂର୍ବ କଥା, ଶୁଣିଲେ ତୁଟିବ ତୋର ଭବ ଭୟ ବ୍ୟଥା। ଖଣ୍ଡିବୁ ତୋ ପୂର୍ବ ପାପ ପାଇବୁ ସୁପଥ, ମାରକଣ୍ଡ ବୋଇଲେ ତୁ ଶୁଣ ହୋ ସୁରଥ। ବିଶ୍ୱାବସୁ ଗନ୍ଧର୍ବ ତୁ ଅଟୁ ପୁଣ୍ୟ ଦେହି, କପିଳାର ଅଭିଶାପେ ଲଭିଲୁ ତୁ ମହି। ଗୋହତ୍ୟା ପାତପ ତୋର ହେତୁ ତୁ ଅର୍ଜିଲୁ, ମାନବ ଦେହରେ ମର୍ତ୍ତ୍ୟ ପୁରେ ଜନମିଲୁ। ପୂର୍ବେ ଯାହା ଅର୍ଜିଥାଇ ତାହା ବୋଲି କର୍ମ, ସେ କର୍ମକୁ ଘେନି ଦଣ୍ଡ ଦିଅନ୍ତି ଯମ ଧର୍ମ। ପାପ ପୁଣ୍ୟ ଘେନି ପ୍ରାଣୀ ସଂସାରରେ ଜାତ, ଭୋଗନ୍ତି ଯେ ଦୁଃଖ ସୁଖ ପୂର୍ବରୁ ଅର୍ଜିତ। ପୂର୍ବେ ଅରଜିଲା ଫଳ ଏ ଜନ୍ମେ ଭୁଞ୍ଜନ୍ତି, ଏ ଜନ୍ମେ ଅର୍ଜିଲା ଫଳ ଆଗକୁ ସଞ୍ଚନ୍ତି। ଏହି ରୂପେ ସଂସାର ହୋଇଛି ପ୍ରକାଶ, ଯେ ସନେକ ହୋଇଛିଟି ରଜନୀ ଦିବସ। ତୁହି ଯେଣୁ ପଚାରିଲୁ ପୂର୍ବ ଜନ୍ମ କଥା, କହିଲୁ ଯେ ସନେ ତୋର କର୍ମ ମହାରଥା। ଏବେ ତୁହି ନିକଟରେ ପାଇବୁ ସ୍ୱଦେହ, ଆମ୍ଭଙ୍କୁ ଭେଟି ଖଣ୍ଡିଲୁ ତୁହି ମାୟା ମୋହ। ତୋତେ ଘେନି କରି ଆମ୍ଭେ ଯିବୁ ସ୍ୱର୍ଗକୁ ହିଁ, ଏ ମୋହର ନିଜ ପ୍ରାଣ ଦେଖ ଛାଡ଼ିବଇଁ। ଥୋକାଏ ତୁ ଦିନ ଏଥେ ଥିବୁ ଏହି ବନେ, ସଂସାର ଭାବ କହିବା ତୋର ବିଦ୍ୟମାନେ। ଶୁଣି ସୁରଥ ରାଜାର ପୁଲକିତ ତନୁ, ଆନନ୍ଦରେ ଅଶ୍ରୁ ଜଳ ବହଇ ନୟନୁ। ଉଭା ହୋଇ କରି ରାଜା ଶିରେ କର ଦେଇ, ପ୍ରଦକ୍ଷିଣ କରିଣ ସେ ମୁନିଙ୍କୁ ନମଇ। କୃତ୍ୟ କୃତ୍ୟ ହୋଇଣ ସେ ଯୋଡ଼ିବେ ନିକର, ବୋଲଇ ଭମୁନି ମୁହିଁ ପାଇଲି ନିସ୍ତାର। ତୁମ୍ଭ ତହୁଁ ଶୁଣିଲଇ ପୂର୍ବ ଜନ୍ମ କଥା, ଶରୀରୁ ତୁଟିଲା ମୋର ଭବ ଭୟ ବ୍ୟଥା। ଏ ଭବ ସାଗରେ ମୋହି ଜନମ ହୋଇଣ, ପାଇଲି ପରମ ଗତି ଲଭିଣ କାରଣ। ମାର୍କଣ୍ଡେୟ ପୁରାଣ ଏ ଅଟେ ଦିବ୍ୟବାଣୀ, ସୁରଥ ଜନ୍ମ ଚରିତ ମହାଦେବ ଭଣୀ। ଗୋରୁ ଜନ୍ମ ବୃତ୍ତାନ୍ତ ଓ ତାହାର ମହାତ୍ମ୍ୟ। ଆହେ ମୁନି କଥା ଏକ ପଚାରୁଛି ମୁହିଁ, ପ୍ରସନ୍ନ ହୋଇଣ ମୋତେ କହିବା ଗୋସାଇଁ। ପୁରାଣରେ ଶୁଣିଅଛି ଜନ୍ତୁ ବଧ କଲେ, ବହୁ ଦଣ୍ଡ ପାଇ ସଂଯମନେ ପୁରେ ଗଲେ। ବିହନ୍ତା ପୁରୁଷ ଦଣ୍ଡ ବିହନ୍ତି ଯେ ଜାଣି, ପୁଣି ଜନମ ଦିଅନ୍ତି ମଞ୍ଚ ପୁରେ ଆଣି। ପାପ ପୁଣ୍ୟଙ୍ଗରେ ସେ ଭୁଞ୍ଜେ ଦୁଇ ସତ, ପାପରେ ସେ ପୁଣ୍ୟ ଭୋଗ ହୁଏ ନିପତିତ। ହତ୍ୟା କଲେ କାହିଁ ପାଇଁ ପୁଣ୍ୟ ଯାଇ କ୍ଷୟେ, ନରକରେ ପଡ଼ିଥାଏ ଯୁଗାନ୍ତର ଯାଏ।
ପାପ କାହିଁ ପାଇଁ ସବୁ ଠାରୁ ହୋଇ ଶ୍ରେଷ୍ଠ। ଈଶ୍ୱର ପ୍ରାୟ ଦେବତା ପାଇଲେ କଷ୍ଟ। ମୁହିଁ କେବଳ ସାକ୍ଷାତେ ନୟନେ ଦେଖିଲି। ସେ ଦୋଷେ ସ୍ୱର୍ଗକୁ ତେଜି ମଞ୍ଚେ ଜନମିଲି। ଜଗତରେ ଲୋକମାନେ ଡରିବେ ବା କାହିଁ। ଜଗତରେ ଲୋକମାନେ ତରିବେ ବା କାହିଁ। ତେଣୁ କରି ମହାମୁନି ପଚାରଇ ମୋହି। ପୂର୍ବେ ଗୁରୁ ବୋଲି କରି କାହିଁ ଜାତ ହେଲା। କେବଳ ଦେବତା ତାକୁ ଏଡ଼େ ବଡ଼ କଲା। ଗୋହତ୍ୟାକୁ ଭୟ କଲେ କିମ୍ପା ସୁର ନର। କେବଳ ଦେବତା ଦେଲା ଗୋରୁଙ୍କୁ ଏ ବର। ଏକଥା ସଂକ୍ଷେପୀ ମତେ କହ ବ୍ରହ୍ମ ଋଷି। ତବ ମୁଖ ଶୁଣି ମୋର ପାପ ହେଉ ଧ୍ୱଂସୀ। ଗୋରୁ ଜନ୍ମ ଶୁଣିବାକୁ ବହୁତ ମନ। ଆହେ ମହାଋଷି ମତେ ହୋଇବ ପ୍ରସନ୍ନ। ରାଜାର ବିନୟ ଭାବ ଦେଖି ମହାମତି। କହନ୍ତି ଗୋ ଜନ୍ମ କଥା ଶୁଣ ଗୋ ନୃପତି। ମୁନିଙ୍କର ଆଜ୍ଞା ପାଇ ବସିଲା ତଡ଼ତି। କହନ୍ତି ଯେ ମାରକଣ୍ଡ ଶୁଣ ଗୋ ନୃପତି। ଅନେକ କାଳର ଅନ୍ତେ ଯୁଗ ସମାପତେ। ପ୍ରଳୟ ହୋଇଲା ବୈବ ସୁତ ମନୁଅନ୍ତେ। ଆଷାଢ଼ ଶୁକ୍ଳ ତ୍ରୟ ଦଶୀ ଦିବସରେ। କକଡ଼ା ସଂକ୍ରାନ୍ତି ଯେ ବୃହସ୍ପତିବାରେ। ସେହି ଦିନ ଜଳ ନିଧି ଘୋଟିଲା ଜଗତ। ଅଶେଷ କୋଟି ବ୍ରହ୍ମାଣ୍ଡ ସବୁ ହେଲା ହତ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ପୁରିଲା ଜଳଧି। ଭାବିଲା ସୃଷ୍ଟି ସର୍ଜନା ସଂସାର ତ୍ରିବିଧି। ସୁର ନର ଦୈତ୍ୟ ନାଗ ଲୋକ ଆଦି କରି। ପ୍ରଳୟ ଜଳେ ସଭିଏ ହୋଇଲେ ସଂହାରୀ। ବ୍ରହ୍ମାଦି କରି ସର୍ବେ ଦେବେ ଗଲେ ନାଶ। ଦୈବୀ ପ୍ରଳୟ ଘୋଟି ଗଲା 10 ଦିଶ। ଚତୁର୍ଦ୍ଦଶ ଅନ୍ତରେ ଯେ ନିରାକାର ଭୂମି। ସେ ପୁରେ ବିଜୟ କଲେ ନିରାକାର ସ୍ୱାମୀ। ସେ ପରମ ବ୍ରହ୍ମ ସ୍ୱାମୀ ଅବ୍ୟୟ ଅଚ୍ୟୁତ। ଅନ୍ତର୍ଯ୍ୟାମୀ ପୁରୁଷ ଯେ ସବୁ କାଳେ ସ୍ଥିତ। ସମସ୍ତେ ଯେ ନାଶ କଲେ ନୁହନ୍ତି ସେ କ୍ଷୟ। ତାଙ୍କ ତହୁଁ ସିନା ସର୍ବ ହୋଇଛି ଉଦୟ। ପରମ ବ୍ରହ୍ମ ପୁରୁଷ ସେ ଯେ ନିରାକାର। ସୁନିର୍ମଳ ଶୁଦ୍ଧ ଅଙ୍ଗ ଶରୀର ତାହାର। ସେ ପ୍ରଭୁ ପ୍ରଳୟ ଉତ୍ପତ୍ତିର କାରିଣୀ। ସୃଷ୍ଟିର ଅନ୍ତେ ଗର୍ଭରେ ସଂହାରେ ଧରଣୀ। ବହୁ ଅନ୍ତେ ବ୍ରହ୍ମାଣ୍ଡକୁ ଅଙ୍ଗେ ସଂହାରଇ। ପୁଣି ମନେ ଇଚ୍ଛା କଲେ ଜଗତ ସଞ୍ଚଇ। ଏହିପରି ବହୁବିଧ ତାହାଙ୍କ ରଚନା। ଯୁଗ ମନୁ ତାହାଙ୍କର ନ ଯାଇ ଗଣନା। ସୃଷ୍ଟିର ପ୍ରଳୟ ସେହୁ ମଣନ୍ତି ନିମିଷେ। ବ୍ରହ୍ମାର ପ୍ରଳୟ ସେହୁ ଭାବନ୍ତି ଦିବସେ। ଦିବସେ କ ବଞ୍ଚନ୍ତି ସେ ଦୀନ ଜନ ବନ୍ଧୁ। ଭକ୍ତ ଜନ ବିସ୍ତାରିଣ ନାମ କୃପା ସିନ୍ଧୁ। ସେ ପ୍ରଭୁ ପ୍ରଳୟ ଯହୁଁ ଦେଖନ୍ତି ନିକଟେ। ବିଜୟ କରନ୍ତି କଉ
तुके बट पुटे जल निधि क्षेत्रे देखी हर्ष भाव ग्राही अनेक काल पर्यंत जुग गला बही पुणी ही समय हेला सुपुण्य उदित काहू पुणी स्त्री एक होइला संभूत जोगिनी स्वरूप से ही आदि महामाया प्रलय उत्पत्ति रे से विकासिला काया लावण्य स्वरूप तार शून्य रे घोटिला निरंजन पुरुष को ता ज्योति खटिला जोग निद्रा रे से रही थांती ऋषिकेशी ध्यान रे देखिला ताहा अपना रूपसी निद्रा रे जे आदि मूल करी छंती श्रद्धा पुण्य पुरुषर अंगे हेला काम बाधा श्री अंगरु बहु बीर्ज पड़िला कखसी देखी करी महामाया होइले खुशी अकलित जले पड़ी से ही ब्रह्म बीर्ज सुनिर्मल निधि प्राय दिशे तार तेज प्रत्युषरे से ही बीर्ज अनादि पुरुषे पान कला नेई देवी आदि माता हर्षे तांको ठारु तीनि पुत्र जन्म होइले दिव्य रूप होइण से शून्य रे रहिले आदि माता आज्ञा देले पुत्रंकु अनाई नूतन पृथ्वी कर तुम्भे तीनि जाई आज्ञा पाई चली गले सेही पुत्र तीनि उपाय नाना प्रकारे संचिले मेदिनी 14 ब्रह्मांड कले निज भुज बले नाना विध जीव जंतु तहु पूजिले स्थावर जंगम कीट पतंग चारी ताहांकु संचिला जान आहे दंडधारी एही परि सृष्ट सेहु करन्ते भियान देवी की कहिले पुणी आदि नारायण सृष्टि भी आईबा कुजे गले पुत्र तीनी तही जाई देख एबे हेला कि मेदिनी नोहिले कह करंतु संसार अभियान तुम्भे अपार कालर सबु कथा जान आदि मूलंक आज्ञारे अलेख नायिका शून्य मंडले रहिले देवी जाइएका शून्यर तलकु दृष्टि देले महामाया बिजुली झटक प्राय दिशे तार काया ज्योतिर्मय तनुर रूप लावण्य राशि कि जानी से विराजई शरदर शशि अकलंकता शरीर शुद्ध हेम प्रभा अंगे रत्न आभरण दिशे महाशोभा नानाविध अलंकार श्रीअंगे मंडित फलहर अंचल की ओडे श्वेत नेत विविध कुसुमे कबरीर भार सोहे लावण्य प्रतिमा की से सुर मन मोहे आलोकित प्रभा दिशे ताते जे आकाश भ्रमंते सुरंग देखा जाए 10 दिश से कामाख्या भगवती अनादि आज्ञा रे झटतिले गति कले पुत्र लोड़ीबारे निमिषके गमई से लक्षे क योजन
ଘଡ଼ିକେ ଭ୍ରମିଲା ସେହୁ 14 ଭୁବନ। ଗମନ୍ତେ ଭେଟିଲା ଯାଇ ବ୍ରହ୍ମା ବିଷ୍ଣୁ ହର। ଅମର ଭୁବନ ନାମ ସୁଧର୍ମା ସଭାର। ଜଗତ ଭିଆଇ ସେହି ତ୍ରିଗୁଣ ପୁରୁଷ। ବସିଛନ୍ତି ମେରୁଗିରି ଉତ୍ତର ପାରୁଷ। ଏମନ୍ତ ସମୟେ ତହିଁ ମିଳି ସିଦ୍ଧେଶ୍ୱରୀ। ଅପୂର୍ବ ଲାବଣ୍ୟ ରୂପେ ଦିବ୍ୟ ତନୁ ଧରି। ଦେଖି କରି ବ୍ରହ୍ମା ବିଷ୍ଣୁ ଉଠିଲେ ତଡ଼ତି। ମାତାଙ୍କ ଚରଣ ତଳେ କଲେ ଭକତି। ଈଶ୍ୱର ପୁରୁଷ ତହୁଁ ଉଠିଲେ ବହନ। ଚାହିଁଲେ ମାହେଶ୍ୱରୀର ଅପୂର୍ବ ବଦନ। ରୂପ ଦେଖି ତାଙ୍କ ମନ ହୋଇଲା ମୋହିତ। ପଞ୍ଚ ପ୍ରାଣ କାମ ବାଣ ଦହିଲା ତୁରିତ। ରତି ରଙ୍ଗରେ ତାଙ୍କର ବଳିଲା ଶ୍ରଦ୍ଧା। ସର୍ବାଙ୍ଗରେ ତାହାଙ୍କର କଲା କାମ ବାଧା। ମାୟା ଜଳେ ବୁଡ଼ିଲା ତାହାଙ୍କର ମନ। ତାର ମନ୍ଦ ହାସେ ହର ହୋଇଲେ ଅଜ୍ଞାନ। ଲାଜ ଭୟ ସଂକୋଚକୁ ନେଇ ଦୂର କରି। ସେ ଅନାଦି ଭବାନୀକୁ କୋଳେ ହର ଧରି। ଉଭୟ ଅନୁମତିରେ ଈଶ୍ୱର ଈଶ୍ୱରୀ। ଇଚ୍ଛିଲେ ଶୃଙ୍ଗାର ରସ ସର୍ବଦୂର କରି। ଛାଡ଼ିଲେ ନିଜ ଭୟ ରତି ରଙ୍ଗର ସେ। ତାହା ଦେଖି ବ୍ରହ୍ମା ବିଷ୍ଣୁ ନ ରହିଲେ ପାଶେ। ନିଜ ମାତାଙ୍କ ନୀତି ଦେଖିଣ ବିଧାତା। ବିଷ୍ଣୁଙ୍କ ସହିତେ ରହି କଲେ ଘୋର ଚିନ୍ତା। ଖଣ୍ଡେ ଦୂର ଯାଇ କରି ପୁଣିଲେ ଉଠିଲେ। ଅତି ଅପକୀର୍ତ୍ତି ସେହୁ ସହି ନ ପାରିଲେ। ମାତାଙ୍କୁ ଚାହିଁ ବୋଇଲେ ସେହି ବେନି ଭାଇ। କି ପାଇଁ ଅନାଦି ମାଗୋ ହେଲୁ ତୋହି ବାଇ। ବିଧାତା ବୋଇଲେ ତୁ ଗୋ ଶୁଣ ଆଦି ମାତ। ଜ୍ଞାନ ଗୋଚର କି ତୋର ସବୁ ହେଲା ହତ। ସ୍ତ୍ରୀ ଜନ୍ମ ହୋଇଣ ତୁ ଏଡ଼େ ଜ୍ଞାନ। ଧିକ ଧିକ ତୋହର ନ ଚାହିଁ ଯେ ବଦନ। ଏତେ ବୋଲି ଧାତା ରହିଲେ କତୁନି ହୋଇ। ମାତାର ନୀତି ବିଷ୍ଣୁ ନ ପାରିଲେ ସହି। ଅନ୍ନପୂର୍ଣ୍ଣା ମୁଖ ଚାହିଁ ବୋଇଲେ ଶ୍ରୀହରି। ନିଶ୍ଚୟ ତୁ ଜ୍ଞାନ ଧ୍ୱଂସ ହେଲୁ ଆଦି ନାରୀ। ପୁଣ୍ୟ ସ୍ତ୍ରୀ ହୋଇ କରି କଲୁ ହୀନ କାର୍ଯ୍ୟ। ପୁତ୍ରକୁ ତୁ ରତି ଦେଲୁ ନ ପାଇଲୁ ଲାଜ। ସଂସାର ସର୍ଜନାଦି ଉତ୍ପତ୍ତି କାଳେ। ଏଡ଼େ କର୍ମ ତୁହି କଲୁ ଏ ଶୟଳେ। ହର ଯେଣୁ ବାଳ ତେଣୁ ବୁଦ୍ଧି ଏହା ନଷ୍ଟ। ତୁ କେମନ୍ତେ ଜାଣୁ ଜାଣୁ ହେଲୁ ଜ୍ଞାନ ଭ୍ରଷ୍ଟ। ଅନାଦି ଶକତି ତୋତେ ବୋଲନ୍ତି ଜଗତେ। ଏଡ଼େ ବଡ଼ ପଣ ତୁହି ଛାଡ଼ିଲୁ କେମନ୍ତେ। ବୋଲିବେ ସଂସାର ମଧ୍ୟେ ଜନେ ତୋତେ କିସ। ବୃଦ୍ଧ ମାତା ହୋଇଣ ତୁ କଲୁ ଧର୍ମନାଶ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯାହାର ତନୟ। ମହାମାୟା ହୋଇଣ ତୁ ପୁଣ୍ୟ କଲୁ କ୍ଷୟ। ଅନାଦି ନାରୀ ହୋଇଣ କଲୁ ଏଡ଼େ କୃତ୍ୟ।
ଆବର ସ୍ତ୍ରୀ କିମ୍ ପାଇଁ ପାଳିବେ ସତୀତ୍ୱ। ସ୍ତ୍ରୀଙ୍କ ଧର୍ମରେ ସିନା ପୃଥ୍ୱୀ ବହେ ଭାରା, ପୁରୁଷଙ୍କ ଧର୍ମେ ସିନା ପାଳେ ବସୁନ୍ଧରା। ତୁହି ଯେ ସତୀତ୍ୱ ଛାଡ଼ି ହେଲୁ ଅନାଚାରୀ, କେମନ୍ତ ରହିବ ଭାରା ଭାର ବସୁନ୍ଧରୀ। ନିଶ୍ଚୟ ସଂସାର ଗଲା ତାର ଯୋଗୁ ନାଶ, ସକଳେ ପାଇବେ ଦୁଃଖ ନ ପାଇବେ ଯଶ। ପୁଣି ଏହି ସଂସାରରେ ଘୋଟିବ ଜଳଧି, ତୋହ ଯୋଗୁ ପ୍ରାଣୀମାନେ ହରାଇବେ ବୁଦ୍ଧି। ଅନେକ ପ୍ରକାର ଆମ୍ଭେ ଭିଆଇଲୁ ଯାହା, କିଞ୍ଚିତ ମାତ୍ରକେ ତହିଁ ନାଶ କଲୁ ତାହା। କିମ୍ପା ଏଡ଼େ କୁକର୍ମ କଲ ଗୋ ଜନନୀ, ଧିକ ତୋର ଯୌବନ ଧିକ ତୋର ଯୋନି। ଯୋନିର ପ୍ରସାଦେ ତୁହି ଲଜ୍ଜା କଲୁ ଦୂର, ଧିକ ଧିକ ତୋହର ଯେ ସର୍ବକଳେ ବର। ଧିକ ଧିକ ତୋହର ଏ ବଚନ ନ ଚାହିଁ, ଲେଉଟି ଆସିଲେ ଏହା କହିବେନି ଭାଇ। ପୁତ୍ରଙ୍କ ଝିଙ୍ଗାସ ବାଣୀ ଶୁଣି ଆଦି ମାତା, ଛାଡ଼ିଲେ କରତି ରଙ୍ଗ ହୋଇଲେ ଲଜ୍ଜିତା। ପୁତ୍ରଙ୍କୁ ବୋଇଲେ ତୁମ୍ଭେ କଲ ଦ୍ରୋହ କର୍ମ, ମାତାକୁ ନିନ୍ଦା କରିଣ ପାଇଲ ଧର୍ମ। ମାତାକୁ ଯେ ତୁମ୍ଭେ ଦୁହେଁ ନିନ୍ଦିଲ ଜ୍ଞାନେ, ଅନେକ ପାପ ଅର୍ଜିଲ ମୋର ବିଦ୍ୟମାନେ। ବ୍ରହ୍ମାଙ୍କୁ ବୋଲଇ ତୁହି ଜ୍ଞାନବନ୍ତ ହୋଇ, ଗୁରୁ ପତ୍ନୀ କି ଯେ ନିନ୍ଦା କଲୁ କାହିଁ ପାଇଁ। ସ୍ତ୍ରୀ ଜନ୍ମ ବୋଲିଣ ତୁ ନିନ୍ଦା କଲ ମୋତେ, ମୋର ବୋଲେ ସ୍ତ୍ରୀ ଜନ୍ମ ହୁଅ ତୁ ଯୁକତେ। ସ୍ତ୍ରୀ ବେଶ ହୋଇ ପୁରୁଷଙ୍କ ମେଳେ ଥାଅ, ମାତା ନିନ୍ଦା କଲା ଏବେ ତାର ଶାସ୍ତି ପାଅ। ବିଷ୍ଣୁଙ୍କୁ ବୋଇଲେ ତୁହି ଜ୍ଞାନବନ୍ତ ପ୍ରାଣୀ, ଅନେକ ଝିଙ୍ଗାସ କରି ବୋଇଲୁ ତୁ ବାଣୀ। ଅନ୍ୟ ସ୍ତ୍ରୀ ସଙ୍ଗେ ମୋତେ ପଟାନ୍ତର ଦେଲୁ, ନିଜ ମାତାର ଯୋନିକୁ ତୁହି ନିନ୍ଦା କଲୁ। ମୋତେ ଯେ ବୋଇଲୁ ତୁହି ହୋଇଲୁ ଦୋଚାରୀ, ତୋହର ବ୍ୟବହାରେ ଏବେ ଚାଲିବେ ଯେ ନାରୀ। କିମ୍ପାଇଁ ମୋହ ପରାଏ ହୋଇବେ ବନିତା, ଅନ୍ଧାର ଯେହ୍ନେ ସଂଘାରି ନପାରେ ସବିତା। ଆନ ଲୋକ କି ଭକ୍ଷଣ ପାରନ୍ତି ଅନଳ, ଗୋହତ୍ୟା କି ପାର କରି ପାରେ ମହାବଳ। ଅନନ୍ତ ନାଗ ସିନାଏ ପୃଥିବୀ ବହଇ, ମେଦିନୀ ସିନା ସକଳ ଆର୍ଦ୍ଦଳି ସହଇ। ପାପ ପୁଣ୍ୟ ଉଭୟ ଯେ ଆମ୍ଭେ ଭୋଗି ପାରୁ, ମେଦିନୀର ଆତଜାତ ପ୍ରଳୟ ସଂହାରୁ। ଆମ୍ଭେ ସିନା ଧର୍ମ କର୍ମ ସକଳ ରଚିଲୁ, ଆମ୍ଭର ତୁ ଭଲ ମନ୍ଦ କି ଗୁଣେ ବାଛିଲୁ। ତୋହର ପରାଏ ବିଷ୍ଣୁ କୋଟି ଶତ ଶତ, ଏକା ନିମିଷକେ ଆମ୍ଭେ କରିପାରୁ ଜାତ। କୋଟି କୋଟି ବ୍ରହ୍ମାଣ୍ଡେ ଯେ କୋଟି କୋଟି ଶିବ, ଆମ୍ଭ ତହୁଁ ଜାତ ଜାଣ କୋଟି କୋଟି ଦେବ। ଯେ ବଣ ଭବକୁ ତୁହି ନିନ୍ଦା କଲୁ ହରି, ଏଣୁ ତୁହି ଜାତ ହୁଅ ବିଷ୍ଣୁ ରୂପ ଧରି। ଜନମ ମରଣ ତୁହି ଲଭି ଏହି ଭବେ,
ଯେଣୁ ତୁ ନିନ୍ଦିଲୁ ମାତା ଭବ ମତ ଗର୍ବେ, ଅନାଦି ଶକତି ବହି ବୋଇଲୁ ଏ ବାଣୀ, ଅନେକ ପାତାଳ ତୁହି ଅର୍ଜିଲୁ ନ ଜାଣି। ସ୍ତ୍ରୀ ରୂପକୁ ବାଛିଲୁ ବୋଇଲୁ ତୁ ମନ୍ଦ, ତୁହି ସେହି ସ୍ତ୍ରୀ ରୂପ ହେବୁ ଆଦି କନ୍ଦ। ଯୋନି ନିନ୍ଦା କଲୁ ଯୋନି ମାର୍ଗେ ଜାତ ହୁଅ, ଜାତ ନାତନକୁ ବହି ଜନ୍ମ ମୃତ୍ୟୁ ପାଅ। ଜନନୀ ଜଠରେ ନାନା ବିଧ ଦୁଃଖ ସହି, ରଜ ବୀର୍ଯ୍ୟ ଯୋଗେ ଜାତ ହୁଏ ଦେହ ବହି। ଅନେକ ଦୁଃଖରେ ପୁଣି ହେବୁ ଯୋନି ଜାତ, ଜଗତେ ଭ୍ରମିବୁ ତୁହି ଜଗତ ଜନହିତ। ଏହି ବିଧି ଆତ ଜାତ ହୋଇ ତନୁ ଗଞ୍ଜ, ମାତାକୁ ନିନ୍ଦିଲେ ବେ ତାର ଫଳ ଭୁଞ୍ଜ। ଏହା ଶୁଣି ମହାବିଷ୍ଣୁ ଅଇଲେ ବାହୁଡ଼ି, ମାତାକୁ କହନ୍ତେ ଦୁହେଁ ବେନି କର ଯୋଡ଼ି। ବୋଇଲେ ଗୋମାତ କାରଣେ କୋପ କଲୁ, କିଞ୍ଚିତ ଅପରାଧକୁ ମହାଶାପ ଦେଲୁ। ମାତା ହୋଇଣ ନୀତି କର୍ମ ଆଚରିଲୁ, ତିଆରି କରିଲାକୁ ତୁ ସାପ ଯେ ବିହିଲୁ। ତୁହି ମହାନାରୀ ଜଗତର ଅଧିକାରୀ, ତୋହର ବଚନ କେହୁ ପାରେ ଆନ କରି। ଯେ ବଣ ସାପ ଆମ୍ଭଙ୍କୁ ଦେଲୁ ଆଗୋ ମାତ, ସେ କଥା ଆମ୍ଭର କର୍ମେ ହୋଇଲା କି ଜାତ। ଏକ ଗୋଟି କଥା ଏବେ ଶୁଣ ଗୋ ଆମ୍ଭର, ଜଗତ ବିନା ଆମ୍ଭଙ୍କୁ ଦେଲେ ନିରାକାର। ଅନାଦି ଆଜ୍ଞାରେ ଆମ୍ଭେ ଜଗତ କାରେଣୀ, ପାଳିବୁ ଯେ ସର୍ବ ସୃଷ୍ଟି ସୃଜିବୁ ଧରଣୀ। ଯେପରି ଆମ୍ଭଙ୍କୁ କହିଛନ୍ତି ଚକ୍ରପାଣି, ସେପରି କରିଛୁ ଆମ୍ଭେ ଯାହା ଥିଲୁ ଶୁଣି। ସ୍ଥାପିବୁ ସେ ଚଉବର୍ଗ ଭିଆଇବୁ ଜନ, କରିବୁ ଯେ ନାନା କୀର୍ତ୍ତି ବୁଝି ପାପମାନ। ଅଶେଷ ବ୍ରହ୍ମାଣ୍ଡ ଚିନ୍ତା ଲାଗଇ ଆମ୍ଭଙ୍କୁ, ଯୋଗ୍ୟ ଶାସ୍ତ୍ର ଦେଇ ଆମ୍ଭେ ଶାସିବୁ ପ୍ରାଣୀଙ୍କୁ। ଦେଖିଲୁ ଏପରି ଆଜ ତୋର ଅପକୀର୍ତ୍ତି, ବୃଦ୍ଧ ମାତା ତୋହର ଏ ସନକ ପ୍ରକୃତି। ପୁତ୍ରକୁ ତୁ ପତି କଲୁ ନ ବିଚାରି ପାପ, ତିଆରି କହିଲେ ପୁଣି ଦେଉ ଅଭିଶାପ। ସାପରୁ ମୁକ୍ତି ଏବେ କହ ମହାମାଇ, କେଉଁ କେଉଁ ଜନ୍ମ ଆମ୍ଭେ ପାଇବୁ ବା କାହିଁ। ଯେ ବଣ ଆଜ୍ଞା ଆମ୍ଭଙ୍କୁ ଦେଲୁ ଗୋସାମଣି, ସେ ଆଜ୍ଞା ତୋହର ଆଗେ ପାଳିବୁ ତା ଜାଣି। ଯୋନିରେ ଜାତ ପଛକେ ହେଉ ଆମ୍ଭ କାଏ, ସ୍ତ୍ରୀ ଜନମ ଆମ୍ଭଙ୍କୁ ନଦିଅ ଗୋମାଏ। ଦେବୀ ଆଜ୍ଞା ଦେଲେ ଆମ୍ଭେ କହିଗଲୁ ଯାହା, କାହାର ବଳ କେଆନ କରିବଟି ତାହା। ପ୍ରଥମରେ ବିଧାତାକୁ କହିଲୁ ଯେ ବାଣୀ, ଅବଶ୍ୟ ବିଧାତା ତେଣୁ ହୋଇବ ତରୁଣୀ। ମଞ୍ଚପୁର ମଉଳି ଯେ ଅଟେ ନୀଳଗିରି, ଜଗନ୍ନାଥ ନାମେ ତହିଁ ବିଜେ ନର ହରି। ଏହାଙ୍କ ଦକ୍ଷିଣ ପାଖେ ବିଜେ ସଦାଶିବ, ଧବଳ ମୂରତି ନାମ ହେବେ ବଳଦେବ। ସେବେନୀଙ୍କ ମଧ୍ୟେ ଦେବ ନାରୀ ମୂର୍ତ୍ତି ହୋଇ,
ସୁଭଦ୍ରା ନାମକୁ ବହି ରହିବୁ ତୁ ତହିଁ। କୃଷ୍ଣଙ୍କୁ ବୋଲଇ ପୁଣି ସେହି ଜଗନ୍ନାଥ, ନ ଜାଣିଣ ଆମ୍ଭଙ୍କୁ ଯେ ଗଞ୍ଜିଲୁ ବହୁତ। ତେଣୁ ତୁ ଜନ୍ମ ମରଣ ପାଅ ଦେହ ବହି, ନରକ ସଙ୍ଗତେ ତୁହି ଉପୁଜିବୁ ମହି। ବିହିର ଦିବସେ ଜନ୍ମ ହେବ ଦେହ ତୋର, ଅନେକ ଦୁଃଖ ପାଇବୁ ନାସି ମହି ଭାର। ଅନେକ ମାଗିଲୁ ତୁହି ନାରୀ ନହିବାକୁ, କେଆନ କରିବ କହ ଧାତା ଘଟନକୁ। ନାନାବିଧ ରୂପ ତୁହି ହେବୁ ଦେହ ଧରି, ମତ୍ସ୍ୟ କୁର୍ମ ବରାହ ଯେ ବାମନ କେଶରୀ। ମାଳତୀ ନାମେଣ ପୁଣି ହୋଇବୁ ତରୁଣୀ, ଦୈତ୍ୟ ବୈଲୋଚନର ହୋଇବୁ ଘରଣୀ। ପ୍ରୀତି ବଢ଼ାଇ ସ୍ୱାମୀ କି କରିବୁ ନିହତ, ପୁଣି ପରଶୁରାମ ରୂପେ ହୋଇବୁ ତୁ ଜାତ। ଶ୍ରୀରାମ ଯେ ବଳରାମ ଶ୍ରୀକୃଷ୍ଣ ଫାଲ୍ଗୁନି, ଏମନ୍ତ ଦେହ ବହିଣ ରହିବୁ ମେଦିନୀ। କଳି ଯୁଗେ ନୀଳଗିରି ଶିଖେ ରହିଥିବୁ, ଜଗତ ବନ୍ଧୁ ରୂପରେ ଜନନୀ ସ୍ତାରିବୁ। ପୁଣି ହି କଳିକି ରାମ ହୋଇବୁ ଯେ ତୁହି, ପାପୀ ଜନନୀ ସ୍ତାରିବୁ ହସ୍ତେ ଖଣ୍ଡା ବହି। ଅବଶ୍ୟ ତୁହି ଏ ରୂପେ ହେବୁ ଜଗନ୍ନାଥ, ଆମ୍ଭର ବଚନ କେବେ ନୁହଁ ବ୍ୟର୍ଥ। ଏତେ ବୋଲି କରିଦେବି ଅନ୍ତର୍ଧ୍ୟାନ ହେଲେ, କୌତୁକେ ବ୍ରହ୍ମା ବିଷ୍ଣୁ ବୈକୁଣ୍ଠେ ଗଲେ। ଚତୁର୍ଦିଗ ଉପରେ ଯେ ନୀଳଗିରି ସ୍ଥାନ, ଅଲେଖ ବୈକୁଣ୍ଠ ଯହିଁ ଆଦି ନିରଞ୍ଜନ। ଯେ ଅଖିଳ ବ୍ରହ୍ମାଣ୍ଡର କାରଣ ପୁରୁଷ, ଯାଠାରୁ ଆହ୍ଲାଦ ପାଇ ବର୍ତ୍ତନ୍ତି ତ୍ରିଦଶ। ବ୍ରହ୍ମା ବିଷ୍ଣୁ ଦୁହେଁ ଗଲେ ମାତା ଅଭିମାନେ, ଜଣାଇଲେ ନିରାକାର ବିଷ୍ଣୁ ସନ୍ନିଧାନେ। ପାଦେ ପଡ଼ି ଶୋଇ ପୁଣି ଉଠି ଦୁହେଁ ତହିଁ, ଉଭା ହେଲେ ଶିର ପରେ ବେନି କର ଦେଇ। ଭୋ ପ୍ରଭୁ ପରମ ବ୍ରହ୍ମ ନିରାକାର ସ୍ୱାମୀ, ପରମ ପୁରୁଷ ତୁମ୍ଭେ ସର୍ବ ଅନ୍ତର୍ଯ୍ୟାମୀ। ବ୍ରହ୍ମା ବିଷ୍ଣୁ ଈଶ୍ୱର ଯେ ତୁମ୍ଭ ଆଜ୍ଞା ପାଇ, ଘୋର ଜଳ ନିଧି ତରି ଅତି କଷ୍ଟେ ଯାଇ। ପୂର୍ବ ବିଧି ମତେ କଲୁ ସଂସାର ଅଭିୟାନ, ସ୍ୱରଗିରି ଶିଖେ କଲୁ ଶ୍ରମ ନିବାରଣ। ଏକାଳେ ଅନାଦି ମାତା ମିଳି ଆମ୍ଭ କତି, ଯେ ବିଧି ବିଧାନେ ମାନ୍ୟ କଲୁ ଯେ ଭକତି। ପୁତ୍ର ତୁମ୍ଭର ଈଶ୍ୱର ହୀନ କର୍ମ କଲା, ପାପକୁ ନ ଡରି ସେହୁ ମାତାକୁ ହରିଲା। ମାତା ହିଁ ଲାଜ ସରମ ନ ପାଇଲା ଆଉ, ପୁତ୍ର ସଙ୍ଗେ ପ୍ରୀତି କଲେ ଆମ୍ଭ ମୁଖ ଚାହୁଁ। ଆମ୍ଭଙ୍କୁ ସେଠାରେ ଯହୁଁ ଲଜ୍ଜା ଦେଲେ ସେହି, ତେଣୁ କରି ଆମ୍ଭେମାନେ ନ ପାରିଲୁ ସହି। ବ୍ୟବହାର ମତେ ତାଙ୍କୁ ତିଆରି କହନ୍ତେ, ଜଗତର ଆଦି ମାତା କୋପ କଲେ ଚିତେ। ଆମ୍ଭଙ୍କୁ ଦୁଃସହ ଶାପ ଦେଲେ ନ ବିଚାରି,
ବୋଇଲେ ରେ ତୁମ୍ଭେ ଦୁହେଁ ମର୍ତ୍ତେ ହୁଅ ନାରୀ। ଆବର ବୋଇଲେ ତୁମ୍ଭେ ନିନ୍ଦିଲ ମାତାଙ୍କୁ। ଜନମ ମରଣ ବ୍ୟାଧି ପାଅ ସେ ଦୋଷକୁ। କି ବିଚାରି ଆମ୍ଭଙ୍କୁ ଯେ ମାତା କଲେ ରୋଷ। ବିଚାରିଣ ବୁଝ ସ୍ୱାମୀ ଆମ୍ଭର କି ଦୋଷ। ଆମ୍ଭେ ଦୁହେଁ ବିନା ଦୋଷେ ପାଇବୁ ପ୍ରଭବ। କେମନ୍ତେ ବୁଝିବୁ ଜଗତର ହାନି ଲାଭ। ଏକଥା ଆପଣ ଜାଣି ଥାଅ ଦେବ ହରି। ସକଳ କାର୍ଯ୍ୟଟି ନାଶ କଲେ ଆଦି ନାରୀ। ଶୁଣି ଆଦି କନ୍ଦ ମନେ ବିସ୍ମୟ ହୋଇଲେ। ବୋଇଲେ କଥା କିମ୍ପା ମହାମାଇ କଲେ। ଜଗତର ଉଦ୍ଧାରଣ ଯେଉଁ ପୁତ୍ରମାନେ। କିଞ୍ଚିତରେ ତାଙ୍କୁ ଶାପ ବିହିଲେ ଅଜ୍ଞାନ।